नहीं ମୁଁ ଏତେ ବଡ଼ ନିୟମକୁ ସବୁ ବୁଝି ସାରିଲା ପରେ ଏଇ ନିଷ୍ପତ୍ତି ନେଇଛି। ଡାଡି ଆମ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ମୁଁ ସେ ନୀତି ନିୟମକୁ କିଛି ମାନିବିନି। ବାପା ଆପଣ ଯୋଉ ନୀତି ନିୟମ ବିରୁଦ୍ଧରେ କଥା କହୁଛନ୍ତି ଏଇଟା ଶୃଙ୍ଖଳାର ବାହାରେ ବାପା। ଧୈର୍ଯ୍ୟ ସହିତ ମୁଁ ସହିଯିବି ହେଲେ ଏତେ ବଡ଼ ଅନ୍ୟାୟକୁ ମୁଁ ବରଦାସ୍ତ କରିପାରିବି। ଲୋକମାନେ ଆପଣଙ୍କୁ ଉପହାସ କରିବେ ଡାଡି। ବାପା ଆପଣ ବୁଝୁନାହାନ୍ତି କାହିଁକି ମୁଁ ଆପଣଙ୍କର ବିଧବା ବୋହୂ। ସଦମ ହବା ପାଇଁ କୋଉ ଶାସ୍ତ୍ର ମନା କରିଛି? ବାପା ବିବାହର ଅଳତା ନ ଲଗିରୁ କୋଉ ଝିଅ ଯଦି ବିଧବା ହୁଏ ସେ ସାରା ଜୀବନ ଅଭିନେତା ରହିଯିବ ବୋଲି କୋଉ ପୁରାଣରେ ଲେଖା ଅଛି? ପାରିବିନି ବାପା ମୁଁ ଆପଣଙ୍କ କଥା ରଖିପାରିବିନି ପାରିବିନି ବାପା। କାହିଁକି ପାରିବିନି ମା? ସ୍ୱାମୀ ମରିଗଲା ପରେ ଝିଅର ସହିତ ସଂସାର କରିବା ଏଇଟା କଣ ନୀତି ବିରୁଦ୍ଧ? ସାରା ଜୀବନ ଗୋଟିଏ ସୂତାର ବନ୍ଧା ହୋଇ ରହିବା ଏଇଟା କଣ ନିୟମ ବାଇରେ? ବନ୍ଦ କରନ୍ତୁ ବାପା ଆପଣ ସବୁ ବନ୍ଦ କରନ୍ତୁ। ମୁଁ କହୁଛନ୍ତି ବାପା ଆପଣ ଏମିତି ସବୁ କଣ କହିଯାଉଛନ୍ତି? ବାପା ଯାହାକୁ ମୁଁ ଦିଅର ନୁହଁ ପୁଅ ଭଳି ଭଲ ପାଉଥିଲି ତାଙ୍କ ହାତ ଧରି କେମିତି ସଂସାର କରିବି ବାପା? ଯାହା ପାଇଁ ଏ ପଣ ତରକାରୀଟା ଶ୍ରୀମନ୍ଦିରର ନେତ ହେଇଯାଇଥିଲା ଆଜି ସେଇ ପଣ ତରକାରୀଟାକୁ ମୁଁ କେମିତି କଳୁଷିତ କରିଦେବି ବାପା? ଏଇଟା ସଂସାରର ନିୟମରେ ମା। ମୁଁ ଆପଣଙ୍କ ଏ ନିୟମକୁ ମାନିପାରିବିନି। ଆପଣ ଗ୍ରନ୍ଥ ବୁଝାମଣାରେ ସ୍ଥିର ରହି ମୁଁ କେବେ ମୋ ମାର କୁଳକୁ ଅପବିତ୍ର କରିପାରିବିନି। ପାରିବିନି ବାପା ମୁଁ ଆପଣଙ୍କ କଥା ରଖିପାରିବିନି ଆପଣ ମୋତେ କ୍ଷମା କରିଦିଅନ୍ତୁ। ତାହେଲେ ମୋ ସଭା କଥା ତମେ ଶୁଣି ରଖ। ଯାହାର ହାତ ମୋ ପାଇଁ ସ୍ନେହ ଶ୍ରଦ୍ଧାର ହାତ ଆଉ ଯାହାର ପଣତ କାଲି ମୋ ପାଇଁ ଶ୍ରୀମନ୍ଦିର ହାତ ମୁଁ ତାକୁ କେବେ ଅପବିତ୍ର କରିପାରିବିନି ଡାଡି। ମୁଁ ତାକୁ କେବେ ଅପବିତ୍ର କରିପାରିବିନି। ଆପଣ ମୋତେ କ୍ଷମା କରିଦିଅନ୍ତୁ ବାପା ମୁଁ ଆପଣଙ୍କ କଥା ରଖିପାରିବିନି। ମୁଁ ବାଧ୍ୟ ହୋଇ ସୁସାଇଡ୍ କରିଦେବି। এই রইলা শঙ্কা সিন্ধুর নিষ্পত্তিটা তোমার দুই জনকর নচেত মোর মলাম হতে ଡାଡି ଆମେ ଆପଣଙ୍କ କଥା ରାଜି।